ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସରାଜ ପଶ୍ଚିମ ଅଗରବତୀ ଭଗବାନ ଯୋଉଠି ଏସରାଜର ବାସ୍ନା ସେଇଠି। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁ ଗଣ୍ଡାର ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି। ଖଣି ଖାଦାନ ଭରା ଥିବା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଟିପାଳ ଗ୍ରାମ ପଞ୍ଚାୟତର ଏହା ହେଉଛି ଦୃଶ୍ୟ। ଏହି ପୋଲ ଉପରେ ପ୍ରାୟ 3000 ଜନସାଧାରଣ ନିର୍ଭର କରନ୍ତି, କିନ୍ତୁ ଏଠି ପ୍ରଶ୍ନବାଚୀ ହୋଇଛି। ପଇତାପାଣି ଗ୍ରାମକୁ ଯିବାକୁ ହେଲେ ଘାଗରା ନାଳ ପାର ହୋଇ ଯିବାକୁ ପଡ଼ିଥାଏ, କିନ୍ତୁ ଘାଗରା ନାଳ ଉପରେ ଥିବା ପୋଲଟି ପ୍ରାୟ ବର୍ଷେ ହେବ ଭୁଶୁଡ଼ି ପଡ଼ିଥିବାରୁ ସେହି ଘାଗରା ନାଳ ଦେଇ ଯିବା ଆସିବା କରିବା ବେଳେ ସ୍ଥାନୀୟ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୋଲ ଶୀଘ୍ର ନିର୍ମାଣ ନହେଲେ ଅଞ୍ଚଳବାସୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବିଗତ 1 ବର୍ଷ ହେବ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏହି ଘଟଣାରେ ପ୍ରଶାସନ କାହିଁକି ନିଦାବିଷ୍ଟୁ ସାଜିଛି, ଏହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରି, ଲାଇଭ୍ ଓଡ଼ିଶା ନ୍ୟୁଜ। Thank you.